ତାଙ୍କର ପିଏସ୍ ମେମ୍ବର ସେୟାର ଆପଣଙ୍କୁ କାଲି ଆସି ଜଣେଇଥିଲେ, ଆପଣ ତାଙ୍କୁ କଣ କହିଲେ? କଥା ହେଇଥିଲେ ପଲିଟିକାଲ ଲେବୁଲରେ କଥା ହେଇଛି, ପଲିଟିକାଲ ଜେନୁଇନ୍ ଲୋକ, ଗରିବ ଲୋକ ତାଙ୍କର କଟା ହଉଛି, ତିନତାଲା ବାଲାଙ୍କର ଯୋଡ଼ା ହଉଛି, କିନ୍ତୁ ବିଡିଓ ମଧ୍ୟ ଜାଣିନାହାନ୍ତି ସାଇଡ ବନ୍ଦ ଅଛି। ଦେଖନ୍ତୁ ପଟ୍ଟାମୁଣ୍ଡେଇ ବ୍ଲକରେ ଅଚଳା ଅବସ୍ଥା ଦେଖାଦେଇଛି, କେବଳ ଦୁର୍ନୀତି ପିଷ୍ଟି। ଏଠି ବିଡିଓ ମହୋଦୟଙ୍କ ପାଖକୁ ଯିଏ ଆସୁଛି ଗ୍ରିଭାନ୍ସ ନେଇକିରି, ସାଧାରଣ ଜନସାଧାରଣ ଭତ୍ତାଟେ ପାଇଁ ସାତ ସାତ ମାସ ଦୌଡୁଛନ୍ତି, ଇନ୍ଦିରା ଆବାସଟେ ପାଇଁ ପାଞ୍ଚ ପାଞ୍ଚ ମାସ ଦୌଡୁଛନ୍ତି, ପାଉନାହାନ୍ତି। ଯିଏ ଆସୁଛି କେବଳ କଣ୍ଟ୍ରାକ୍ଟରୀ, ଏବଂ ତାଙ୍କୁ ପଠାଉଛି ଯେ ଚେୟାରମ୍ୟାନଙ୍କୁ ଦେଖା କର। ଏଠି ଯୋଉ ସରକାରୀ ପଦାଧିକାରୀ ଏଠି ବସିଛନ୍ତି ଚେୟାରରେ, ତାଙ୍କର କୌଣସି ଅଧିକାର ଆଉ ନାହିଁ ଏଠି ବସିବା ପାଇଁ, କୌଣସି କାମ ସେ କରୁନାହାନ୍ତି। 2017 ମସିହା ଠୁ 2022 ମସିହା ପର୍ଯ୍ୟନ୍ତ ପୂର୍ବତନ ସରପଞ୍ଚ ପଞ୍ଚାୟତ ସଭା ରେଜୁଲେସନ, ଗ୍ରାମସଭା ରେଜୁଲେସନ ନେଇ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରୁନାହାନ୍ତି। ଏ କଥା। ଦ୍ୱିତୀୟ କଥା, କ୍ୟାସ୍ ବୁକ୍ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯେଉଁ କ୍ୟାସ୍ ବୁକ୍ରେ 20-25 ପେଜ୍ ସମ୍ପୂର୍ଣ୍ଣ ଭାବରେ ଚିରି ନେଇଛନ୍ତି। ତେଣୁ ଯେତେବେଳେ ମତେ କୁହାଯାଉଛି ଆଉ ଥରେ ଯେ ବିଲ୍ କରିବା ପାଇଁ 13,65,000 ଟଙ୍କା ବିଲ୍ କରିବା ପାଇଁ ମତେ କୁହାଯାଉଛି, ଜବରଦସ୍ତ କରାଯାଉଛି।